ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଖୁସିରେ ଥିବେ। ଆଜିର ଟପିକ୍ ହେଉଛି, ଲୋକ କିଛିଟା ଲୋକ ଥାଆନ୍ତି ନା, ମାନେ କିଛି ନା କିଛି କହୁଥିବେ ତମକୁ, କିଛି ନା କିଛି କହୁଥିବେ। ତମେ ଦେଖ, ଆଜିକା ଡେଟ୍ରେ ମୁଁ ଲକ୍ଷ୍ୟ କରୁଛି ବହୁତ, ତମେ ବାହାରକୁ ଆସିଥିବ ପଇସା କମେଇବା ପାଇଁ, ନିଜ ଇଣ୍ଡିପେଣ୍ଡେଣ୍ଟରେ ତମେ କମେଇବା ପାଇଁ ଆସିଥିବ। ଘର ପାଇଁ ତମେ କିଛି କରୁଥିବ, ପଇସା କମେଇକି ତମେ ଘରକୁ ପଠଉଥିବ। ପୁଣି ତମେ ଅସୁବିଧା ଅସୁବିଧା, ପୁଣି ପଇସା ନେଇକି ତମେ ଘରକୁ ଯିବ। ତମେ ଯଦି ଇନଚାନ୍ସ ତମେ ଘରକୁ ଗଲ ପଇସା ନେଇକି, ତାପରେ ତମେ କଣ କଲ ନା ତମ କାମରେ ଲଗେଇଲ, ତାପରେ ଗାଡି ନେଇକି ତମେ କୁଆଡେ ବାହାରିବା ପାଇଁ ଗଲ, ଲୋକ ଅଛନ୍ତି କହିବେ କଣ କନି, "ଏ ବାହାରକୁ ଯାଇଥିଲା ରେ, ପଇସା କମେଇକି ଆସିଲା, ଏତେ ଭେଣ୍ଡିଆ ଟୁକାଟେ, ପାଠ ସାଠ ପଢିଛି, ଗୋଟେ ଲାଜ ମାଡୁନି, ବୁଦ୍ଧି ସୁଦ୍ଧି ମାଡୁନି, ଆସିଲା ପଇସା ଇନକମ କରିକି, ପାଠ ସାଠ ପଢିଛି, ଚାକିରି ନାହିଁ, କିଛି ନାହିଁ, ଗାଡି ଧରିକି ଗଲା ବୁଲିବା ପାଇଁ।" ଲୋକ କହିବେ। ତାପରେ କିଛି ଦିନ ଯିବ, କହିବେ, କିଛି ନା କିଛି କହିବେ। ଧର ମନେ କର ଯେ ତମ ଗାଁରେ କ୍ରିକେଟ ଖେଳ ହଉଛି କି ଫୁଟବଲ ଖେଳ ହଉଛି, କିଛି ନା କିଛି ହଉଛି, ତମେ ଧର ଏଠାରେ କ୍ରିକେଟ ଖେଳିବା ପାଇଁ ଗଲ ଗାଡି ନେଇକି, ଏବେ ଏତେ ବଡ ଟୁକାଟେ, ପାଠ ସାଠ ପଢିଛି, କ୍ରିକେଟ ଖେଳିତେ ଯାଉଛି ନା, ବାପା ମାଙ୍କୁ ଟିକେ ଦେଖୁନି। ତାଙ୍କ କଥା ଶୁଣିକି ତମ ମାଇଣ୍ଡ ଡାଇଭରସନ କରିକି କଣ କରିବ ନା ତମେ ଘରେ ବିଲ ବାଡି କ୍ଷେତ୍ରରେ ତମେ ଲାଗିବ। ବିଲ ବାଡି କାର୍ଯ୍ୟ କାର୍ଯ୍ୟରେ ଲାଗିଲା ପରେ ତମେ ଯଦି ବିଲ ବାଡିରେ ଖଟୁ ଖଟୁ ତମେ କାମ କରୁ କରୁ ତମେ ଯଦି ମରଣ ହେଇଯାଏ, ତଥାପି ଲୋକ ପଛେଇବେନି କହିବା ପାଇଁ। ତମେ ମରଣ ହେଇଗଲା ପରେ ବି ଦେହଟି ଜଳୁଥିବ କୋଉଠି ଜୁଇରେ, ଫିର ବି ଲୋକ କହୁଥିବେ, "ଏସ୍, ଭେଣ୍ଡିଆ ଟୁକାଟାରେ, ଏତେ ପାଠ ସାଠ ପଢିଥିଲା ରେ, ଚାକିରି ଫାକିରି କଲାନି, ବୃଦ୍ଧ ବାପା ମାଙ୍କୁ ଛାଡି ଦେଇକି ପଳେଇଲା। ଏସ୍, ଏଭଳିଆ ଜୀବନ ପାଇକି କିଛି ଲାଭ ନାହିଁ ରେ। ଏତେ ପାଠ ସାଠ ପଢେଇଥିଲେ ବାପା ମା, କିଛିଟା କରିଥିଲେ ହେଇଥାନ୍ତା।" ଆରେ ଲୋକ କହିବେ। ଲୋକଙ୍କ କଥା ଶୁଣିକି ତମେ ମାଇଣ୍ଡ ଡାଇଭରସନ କରନି, ତାଙ୍କ କଥା ଶୁଣିକି କିଛି ଡିସିସନ ନିଅନି। ତମକୁ ଯୋଉଟା ଠିକ ଲାଗୁଛି, ନିଜ ଇଣ୍ଡିପେଣ୍ଡେଣ୍ଟ ଯୋଉଟା ଠିକ ଲାଗୁଛି, ସେଇଟା କର, ସବୁଠାରୁ ବେଟର। କହନ୍ତିନି ନା, "God is better in the best"। ହଁ, କହନ୍ତି ପରା, କର୍ମ ହିଁ ଭଗବାନ। ତମ କର୍ମ, ତମ କାମ ତମେ ଜାରି ରଖ, ସବୁଠୁ ବେଟର। ଲୋକଙ୍କ କଥା ଶୁଣିକି ଆଦୌ ନଷ୍ଟ ହୁଅନି। ବାସ୍, ଏଇଆ ମୁଁ ଚାହୁଁଛି। ଜୟ ଜଗନ୍ନାଥ।